କରୋନା କଟକଣା ଭିତରେ ସମ୍ଭଲପୁରରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଛି ହେଲେ ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ ଯୁଗଳମୂର୍ତ୍ତି ଶୋଭାଯାତ୍ରା ପାଇଁ ପ୍ରଶାସନିକ ଅନୁମତି ମିଳିଲା ନାହିଁ ଫଳରେ ଗତକାଲି ରାତ୍ରିଠାରୁ ଆଜି ସନ୍ଧ୍ୟା ଯାଏଁ ହେବାକୁ ଥିବା ଯୁଗଳମୂର୍ତ୍ତି ଶୋଭାଯାତ୍ରା ହୋଇପାରିବ ନାହିଁ ବୋଲି ଏକ ପ୍ରକାର ସ୍ଥିତି ସ୍ୱଷ୍ଟ ହୋଇଛି ହେଲେ ବିଧିସ୍ୱରୂପ ଗତକାଲି ରାତ୍ରିରେ ଶୋଭାଯାତ୍ରା ପୂର୍ବରୁ ହେଉଥିବା ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଛି ଆଜି ମନ୍ଦିର ପ୍ରବେଶ ନୀତି ରହିଥିବାରୁ ମନ୍ଦିର ପରିସରରେ ଦେବଦମ୍ପତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ମନ୍ଦିର ପ୍ରବେଶ କରିବେ ବୋଲି ସୂଚନା ମିଳିଛି ସିଧାସଳଖରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ଭଲପୁର ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ଗୁଣମଣି ଯୁଗଳମୂର୍ତ୍ତିଙ୍କର ଦର୍ଶନ ପାଇଁ କୌଣସି ପ୍ରକାର ଅନୁମତି ଦେଲା ନାହିଁ ପ୍ରଶାସନ ଆଜି ମନ୍ଦିର ପ୍ରବେଶ ନୀତି ରହିଛି ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି

जोगल मूर्ति शोभा प्रशासन अनुमति देनी आपठी आसिक शोभा जोगल मूर्ति दर्शन कर दर्शन जो सुजोग दे था शोभा खुशी आपने शोभा तो हमें बहुत खुशी तो सब थ्रो लागे जी थर आओ कर लगे शोभा पार्ला सेन के খুৰে লোক দৰ্শন কৰ ইয়ে কৰকে মংগল কামনা কৰোঁন যে কৰোনা মুক্ত আমাৰ ভাৰতবৰ্ষ শীঘ্ৰ হৈ পাৰ জল্দি হ'ব নিশ্চিতভাৱে মহিলা মানৰ গোটেই থাকে কি আপোনাৰ যুগলমূৰ্তি যাতে উপবাস থাকে তাৰপিছত আজি কেমি ৰু যুগল দৰ্শন দেখিলা বহুত খুচি লাগিপ্ৰথমে তাৰ শীত ষষ্ঠীৰে অভিনন্দন জনাওঁ ଆଉ ଏଥର ତ କୋରୋନା ପାଇଁ ଯୁଗଳ ମୂର୍ତ୍ତି ବାହାରି ପାରିଲେନି ସେଥିପାଇଁ ମନ୍ଦିର ଆସିକି ହିଁ ଦର୍ଶନ କରୁଛୁ ଆଉ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେହେତୁ ଶୋଭାଯାତ୍ରା ବାହାରି ପାରିଲାନି ମନ୍ଦିର ପରିସରରେ ଯୁଗଳ ମୂର୍ତ୍ତି ଶୋଭା ପାଉଛନ୍ତି ତାଙ୍କୁ ଦର୍ଶନ କରୁଛନ୍ତି ଯେ ଶ୍ରଦ୍ଧାଳୁମାନେ ଏବଂ ନିଜର ଉପବାସ ଭାଙ୍ଗୁଛନ୍ତି ମଧୁ ନିହାତି ଭାବରେ ଗୁଣାମଣି କେବଳ ବିଧି ରକ୍ଷା କରିବା ପାଇଁ ହିଁ ସମସ୍ତ ନୀତି ସମ୍ପନ୍ନ କରାଯାଉଛି କିନ୍ତୁ ଆମ ଟିଭି ସ୍କ୍ରିନ୍ ଜରିଆରେ ପ୍ରତ୍ୟକ୍ଷ ଭାବରେ ନୁହେଁ ପରୋକ୍ଷରେ ଯୁଗଳମୂର୍ତ୍ତି ଦର୍ଶନ କରିଛନ୍ତି ଅଗଣିତ ଦର୍ଶକ ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଲ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ